ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ନୂଆ ଆବେଦନ ଆରମ୍ଭ ହୋଇଯାଇଛି। ଏହା ଏପ୍ରିଲ 1, 2026ରୁ ଆରମ୍ଭ ହୋଇ 31 ଏପ୍ରିଲ 2026 ପର୍ଯ୍ୟନ୍ତ ରହିବ। 31 ଏପ୍ରିଲ ଆଗରୁ ଆପଣ ଆବେଦନ କରିନିଅନ୍ତୁ। ଆବେଦନ କରିବା ପୂର୍ବରୁ ଫର୍ମ କେମିତି ଫିଲ୍ଅପ୍ କରିବେ, ଏହି ଭିଡ଼ିଓରେ ଆପଣମାନେ ଦେଖିବେ। ପ୍ରଥମେ ଦେଖନ୍ତୁ, ଆବେଦନକାରୀଙ୍କ ସବିଶେଷ ବିବରଣୀ ମାଗିଛି। ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ପ୍ରଥମ ବକ୍ସରେ ଆଧାରରେ ଯେମିତି ନାମ ଅଛି, ସେମିତି ଇଂରାଜୀ ଅକ୍ଷରରେ ଏଠାରେ ଲେଖନ୍ତୁ। ଦ୍ୱିତୀୟରେ ଆଧାର ନମ୍ବର ଲେଖନ୍ତୁ। ତୃତୀୟରେ ଅଛି ପିତା କିମ୍ବା ସ୍ୱାମୀଙ୍କ ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାରରେ ନିଜ ପିତାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଯେମିତି ଥିବ, ସେମିତି ଇଂରାଜୀରେ ହିଁ ଲେଖିବେ। ଚତୁର୍ଥରେ ଜନ୍ମ ତାରିଖ, ଆଧାର ଅନୁଯାୟୀ ଜନ୍ମ ତାରିଖ ଲେଖନ୍ତୁ। ପଞ୍ଚମରେ ବର୍ଗ, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି। ଷଷ୍ଠରେ ଶାରୀରିକ ଭିନ୍ନକ୍ଷମ, ଯଦି ଆପଣ ବିକଳାଙ୍ଗ ଅଛନ୍ତି ତାହେଲେ ହଁ, ନହେଲେ ନାରେ ଟିକ୍ କରନ୍ତୁ। ଆପଣଙ୍କର ବର୍ଗ କେଉଁଟା, ସେଇଟା ଟିକ୍ କରନ୍ତୁ। ଏହାପରେ ସପ୍ତମରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବର ଏଠାରେ ଲେଖନ୍ତୁ। ଅଷ୍ଟମରେ ବିକଳ୍ପ ମୋବାଇଲ ନମ୍ବର, ଯଦି ଆପଣଙ୍କ ପାଖରେ ଅନ୍ୟ ମୋବାଇଲ ନମ୍ବର ଅଛି ତାହେଲେ ଦିଅନ୍ତୁ, ନଦେଲେ ବି ଚଳିବ। ନବମରେ ଆପଣଙ୍କର ଜିଲ୍ଲା ଲେଖନ୍ତୁ। ଏହାପରେ ଦଶମରେ ଅଛି ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ଆପଣଙ୍କର କେଉଁଟା ଲେଖନ୍ତୁ, ଗ୍ରାମ ପଞ୍ଚାୟତ ଲେଖନ୍ତୁ, ବ୍ଲକ ଲେଖନ୍ତୁ ଏବଂ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନେ ନିଜର ୱାର୍ଡ଼, ଅର୍ବାନ୍ ଲୋକାଲ୍ ବଡ଼ି, ସହର, ନଗର ଲେଖନ୍ତୁ। 12 ନମ୍ବର ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି, ସେହି ବ୍ୟାଙ୍କର ନାମ ହିଁ ଏଠାରେ ଟାଇପ୍ କରନ୍ତୁ। ଏହାପରେ ଦ୍ୱିତୀୟ ଫର୍ମକୁ ଆସିବା। ଏଠାରେ ଘୋଷଣା ନାମ ଅଛି। ଆପଣ ଦେଖନ୍ତୁ, ଏଠାରେ ଘୋଷଣା ନାମ କ'ଣ ଲେଖା ହେଇଛି, ପଢ଼ନ୍ତୁ। ଏହି ଯୋଗ୍ୟତା ଥିଲେ ହିଁ ଆପଣ ସୁଭଦ୍ରା ଟଙ୍କା ପାଇବେ। ଯଦି ଏହି ଘୋଷଣା ନାମ ଅନୁଯାୟୀ ଆପଣ ଏହି ଯୋଗ୍ୟତାରେ ଯୋଗ୍ୟ ନୁହନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଏଠାରେ ଥିବା ସବୁ ବକ୍ସକୁ ଆପଣ ଟିକ୍ କରନ୍ତୁ ଏବଂ ଭାଗ ଗରେ ଦେଖନ୍ତୁ, ଏହି ଡିଟେଲ୍ସକୁ ପଢ଼ନ୍ତୁ। ଏହାପରେ ଆବେଦନକାରୀଙ୍କ ଦସ୍ତଖତ ଅଛି। ଆପଣ ଏଠାରେ ନିଜର ଦସ୍ତଖତ ଦିଅନ୍ତୁ ଏବଂ ତାରିଖରେ ଯେଉଁ ତାରିଖ ଆବେଦନ କରିବେ, ସେ ତାରିଖ ଏଠାରେ ଦିଅନ୍ତୁ।